ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରରେ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ବୁଲବୁଲ ପ୍ରଭାବିତ ଜିଲ୍ଲାରେ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର, ଅଧିକାଂଶ ସ୍ଥାନରେ ବିଦ୍ୟୁତ ସେବା ପୁନର୍ବହାଲ। ସାମୁଦ୍ରିକ ବାତ୍ୟା ବୁଲବୁଲ ଏବେ ଓଡ଼ିଶାଠାରୁ ଦୂରେଇ ଯାଇଛି। ସନ୍ଧ୍ୟା 7ଟାରୁ 11ଟା ମଧ୍ୟରେ ବାତ୍ୟା ପଶ୍ଚିମବଙ୍ଗରେ ସୁନ୍ଦରବନର ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ବାତ୍ୟା 9 କିଲୋମିଟର ବେଗରେ ଗତି କରୁଛି। ବାତ୍ୟାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସହ ପବନ ହୋଇ ଅନେକ କ୍ଷୟକ୍ଷତି ଘଟିଛି। ଗତ ରାତିଠାରୁ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବହୁ ସଂଖ୍ୟାରେ ଗଛ ଭାଙ୍ଗିବା ସହ ବିଦ୍ୟୁତ ଖୁଣ୍ଟି ଉପୁଡ଼ି ଯାଇଛି। ଫଳରେ ରାସ୍ତା ଅବରୋଧ ସହ ବିଦ୍ୟୁତ ଖୁଣ୍ଟ ଯୋଗାଣ ବହୁତ ମଧ୍ୟ ବ୍ୟାହତ ହୋଇଛି। ଗତ ରାତିରେ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବର୍ଷା ପବନରେ ଗଛ ପଡ଼ି ଅବରୋଧ କରିଥିବା ରାସ୍ତାକୁ ସଫା କରି ଦିଆଯାଇଛି। ତେବେ ବିଜୁଳି ଖୁଣ୍ଟକୁ ଉଠାଯାଇଛି। ଶନିବାର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ରିଲିଫ କମିଶନର ପ୍ରତାପ ଜେନା। ଧାମରାରେ ବୁଡ଼ିଲା ମାଛ ଧରା ବୋଟ୍, ମତ୍ସ୍ୟଜୀବୀ ସୁରକ୍ଷିତ। ଧାମରା କାଳିନାଳିରେ ବୁଡ଼ିଲା ମାଛ ଧରା ବୋଟ୍, ଅଳ୍ପକେ ବର୍ତ୍ତି ଯାଇଛନ୍ତି ମତ୍ସ୍ୟଜୀବୀ। 8 ଜଣ ମତ୍ସ୍ୟଜୀବୀ ନିକଟରେ ଜଙ୍ଗଲ ସୁରକ୍ଷିତ ଥିଲାବେଳେ ତାଙ୍କୁ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରଖିଛି। ଆସିଲା ବହୁ ପ୍ରତୀକ୍ଷିତ ଅଯୋଧ୍ୟା ରାୟ। ମାନ୍ୟବର ସୁପ୍ରିମକୋର୍ଟ ଆଜି ଭାରତର ସବୁଠାରୁ ଅଧିକ ଚର୍ଚ୍ଚିତ ତଥା ବହୁ ପ୍ରତୀକ୍ଷିତ ଅଯୋଧ୍ୟା ଜମି ବିବାଦର ଶୁଣାଣି କରିଛନ୍ତି। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଜଜ୍ ଏକ ମତ ହୋଇ ରାୟ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଅଯୋଧ୍ୟା ମାମଲା 9 ବର୍ଷ ଧରି ସୁପ୍ରିମକୋର୍ଟରେ ଥିଲା। ଏବେ ଲଗାତାର 40 ଦିନର ଶୁଣାଣି ପରେ ଆଜି ସୁପ୍ରିମକୋର୍ଟ ଏହି ଐତିହାସିକ ରାୟ ଶୁଣାଇଛନ୍ତି। କୋର୍ଟ ରାୟଙ୍କର କିଛି ବିନ୍ଦୁ। ରାମ ଚବୁତରା ସୀତା ରୋଷେଇ ପ୍ରମାଣ ଥିବାର ପ୍ରମାଣ। ମୁସଲିମ ସମ୍ପ୍ରଦାୟ ଶୁକ୍ରବାର ନମାଜ ପଢ଼ୁଥିବାର ପ୍ରମାଣ। 1857 ପୂର୍ବରୁ ପରିସର ମଧ୍ୟରେ ଗର୍ଭଗୃହ ଭିତରେ ହିନ୍ଦୁମାନେ ପୂଜା କରୁଥିଲେ। ସୁନି ୱାର୍କ ଅଫ୍ ବୋର୍ଡ଼ ପ୍ରମାଣ ଦେବାର ବିଫଳ। ନିର୍ମୟୀ ଅଖଡ଼ା ଦାବି ଖାରଜ। ଜମିକୁ 3 ଭାଗରେ ବାଣ୍ଟିବା ରାୟ ଦେବା, ଆହ୍ଲାବାଦ ହାଇକୋର୍ଟଙ୍କ ଭୁଲ ନିଷ୍ପତ୍ତି ଥିଲା। ବିବାଦୀୟ ସ୍ଥଳୀରେ ହେବ ରାମ ମନ୍ଦିର। କେନ୍ଦ୍ର ସରକାରଙ୍କ 3 ମାସ ମଧ୍ୟରେ ଟ୍ରଷ୍ଟ ନିର୍ମାଣ କରି ମନ୍ଦିର ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିବେ। ବିବାଦୀୟ 2.77 ଏକର ଜମିରେ ମନ୍ଦିର ନିର୍ମାଣ ପାଇଁ ରାମ ଜନ୍ମଭୂମି ନ୍ୟାସକୁ ଜମି ହସ୍ତାନ୍ତର। ମସଜିଦ ନିର୍ମାଣ ପାଇଁ ମୁସଲିମ ସମ୍ପ୍ରଦାୟଙ୍କୁ ଅନ୍ୟତ୍ର 5 ଏକର ଜମି ପ୍ରଦାନ କରିବେ ସରକାର। ସମୁଦ୍ରରେ ଡଙ୍ଗା ବୁଡ଼ରେ ନିଖୋଜ ଥିବା 11 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛି ପ୍ରଶାସନ। ସାମୁଦ୍ରିକ ବାତ୍ୟା ବୁଲବୁଲ ପ୍ରଭାବରେ ଧାମରା ସମୁଦ୍ର ମଧ୍ୟରେ ଡଙ୍ଗା ବୁଡ଼ିରେ 11 ଜଣ ମତ୍ସ୍ୟଜୀବୀ ବୁଡ଼ି ଯାଇଥିବା ଆଶଙ୍କାକୁ ନଜର ରଖି ଉକ୍ତ ମତ୍ସ୍ୟଜୀବୀମାନଙ୍କୁ ଠାବ କରି ସୁରକ୍ଷିତ ସ୍ଥାନକୁ ଆଣିବା ଲାଗି ପ୍ରତିରକ୍ଷା ବିଭାଗର ଟକ୍ ବୋଟ୍ ଓ ମତ୍ସ୍ୟଜୀବୀମାନଙ୍କର ଏକ ବୋଟ୍ ପ୍ରଚେଷ୍ଟା ଚଳାଇଥିବା ଜଣାପଡ଼ିଛି। ସେମାନେ ରାତିରେ ପହଁରି ପହଁରି କାଳିଭୁଞ୍ଜିଆ ଜଙ୍ଗଲରେ ପହଞ୍ଚିଥିବାର ସୂଚନା ମିଳିଥିଲା। ବାତ୍ୟା ବୁଲବୁଲର ତାଣ୍ଡବ। ବିଭିନ୍ନ ସ୍ଥାନରେ ବର୍ଷା, ପବନରେ ଭାଙ୍ଗିଲା ଘର, ବିଦ୍ୟୁତ ଖୁଣ୍ଟ ଓ ପାରାଦ୍ୱୀପରେ ସର୍ବାଧିକ ବର୍ଷା। ଓଡ଼ିଶା ଉପକୂଳ ଦେଇ ଗତି କରୁଛି ଭୟଙ୍କର ବାତ୍ୟା ବୁଲବୁଲ। ଏହାର ପ୍ରଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ଜାରି ରହିଛି। ପାରାଦ୍ୱୀପଠାରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଓଡ଼ିଶା ଛାଡ଼ୁଛି ବୁଲବୁଲ, ଏବେ ପାରାଦ୍ୱୀପଠାରୁ 125 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଓଡ଼ିଶା ଛାଡ଼ୁଛି ବାତ୍ୟା ବୁଲବୁଲ, ଏବେ ପାରାଦ୍ୱୀପଠାରୁ 125 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗଠାରୁ 110 ଦୂରରେ ଥିବାବେଳେ ସନ୍ଧ୍ୟା 5ଟା ସୁଦ୍ଧା ଓଡ଼ିଶା ଉପକୂଳ ଛାଡ଼ିବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ନକଲି ସୋରିଷ ତେଲ କାରଖାନା ଠାବ, 5000 ଲିଟର ତେଲ ଜବତ। ନକଲି ଖାଇବା ଘିଅ ପରେ ଏବେ ପୁଣି ସୋରିଷ ତେଲ କାରଖାନା ଠାବ ହୋଇଛି। ପୋଲିସ ଆଜି ମୟୂରଭଞ୍ଜ ଉଦୋଳା ଅଞ୍ଚଳରେ ଚଢ଼ାଉ କରି 2 ଜଣ ବ୍ୟବସାୟୀଙ୍କୁ ଗିରଫ କରିବା ସହ ବିଭିନ୍ନ କମ୍ପାନୀର ଲୋଗୋ ଥିବା 5000 ଲିଟର ନକଲି ଅପମିଶ୍ରିତ ସୋରିଷ ତେଲ ଜବତ କରିଛି। ଡିସେମ୍ବର 2ରୁ ମିଶନ ଇନ୍ଦ୍ରଧନୁଷ, 6 ଜିଲ୍ଲାରେ ଆରମ୍ଭ ହେବ 11ଟି ରୋଗର ଟିକାକରଣ। ଶିଶୁମାନଙ୍କ ପାଇଁ ବିଭିନ୍ନ ମାରାତ୍ମକ ରୋଗ ଦେହରୁ ରକ୍ଷା ପାଇଁ ସରକାର ବ୍ୟାପକ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ମସ୍ତିଷ୍କ ଜ୍ୱର ନିରାକରଣ ପାଇଁ ନଭେମ୍ବର 11 ତାରିଖରୁ ଟିକାକରଣ କାର୍ଯ୍ୟ ଆରମ୍ଭ ହେଉଥିଲା ବେଳେ ଇଣ୍ଟେନ୍ସିଫାଇଡ୍ ମିଶନ ଇନ୍ଦ୍ରଧନୁଷ 2.0 କାର୍ଯ୍ୟକ୍ରମରେ ରାଜ୍ୟରେ 6ଟି ଜିଲ୍ଲାରେ 11ଟି ବିଭିନ୍ନ ରୋଗ ପାଇଁ ଟିକାକରଣ ଡିସେମ୍ବର 2 ତାରିଖରୁ ଆରମ୍ଭ ହେବ। ସୁପ୍ରିମକୋର୍ଟଙ୍କ ଅଯୋଧ୍ୟା ରାୟ ଭାରତୀୟ ଗଣତନ୍ତ୍ରର ଶକ୍ତିକୁ ଦର୍ଶାଉଛି, କହିଲେ ମୋଦି।
सुप्रीमकोर्ट को द्वारा अयोध्या मामलें ऐतिहासिक राय को प्रधानमंत्री नरेंद्र मोदी स्वागत करती उद्देश्य एक संबोधन कर से कहते जे सुप्रीमकोर्ट को राय देशप एक नुआ सका आनी कोर्टकर एक राय समग्र विश्वर भारतीय विचार व्यवस्था शक्ति को देखाई। केन्द्र सूचना और प्रसारण मंत्रालय परामर्श धर्मीय भावना को क्षुण्ण करिबा परी खबर प्रसारण करिपारिबे नाही गणमाध्यम। अयोध्या राय पर देशर खुशीर माहौल थिला बेले गणमाध्यम उपरे लागिला कटकणा। प्रोग्राम कोड सीटीएन आक्ट 1995 अनुसार गणमाध्यम उपरे कटकणा लगाइले केन्द्र सूचना प्रसारण मंत्रालय। अयोध्या राय को नहीं सुप्रीमकोर्ट में होइतिबा सुनानी को नहीं वैद्युतिक गणमाध्यम डीटीएच ऑपरेटर केबल ऑपरेटर माने कौनसी प्रकार देशद्रोही किंवा धार्मिक भावना को क्षुण्ण करथुवा खबर को प्रसारण न करिबाकु निर्देश देइछंती। जीए अयोध्या राम मंदिर रे पूजा करिबा अधिकार पाइले 33 वर्ष तले तांकर मृत्यु होई सारी। राम मंदिर और बाबरी मस्जिद मामलें सुप्रीमकोर्ट 5 जनिया खंडपीठ आज राय शुणाई। सुप्रीमकोर्ट तांकर राय रे आज एमती जन व्यक्ति को पूजा करिबार अधिकार देइछंती जहांकर मृत्यु 33 वर्ष तले होई सारी। से होउछंती गोपाल कृष्ण गोपाल विशारद। गोपाळंकर मृत्यु 1986 मसीह हो। सुप्रीमकोर्ट अयोध्या रामलाल पूजा करने हिंदू विशारद को अनुमति देती। पाकिस्तान प्रधानमंत्री इमरान खान को धन्यवाद जनइले मोदी। करतारपुर करिडर खोलिबा को नहीं पाकिस्तान प्रधानमंत्री इमरान खान को धन्यवाद जनई प्रधानमंत्री नरेंद्र मोदी। मोदी कहते जे भारतीय भावबेग को सम्मान देउथार पाकिस्तान प्रधानमंत्री इमरान खान को अशेष धन्यवाद। विधानसभा निर्वाचन लागि झारखंड रे जेएमएम आरएचडी ओ कांग्रेस मध्य रे हेला आसन बुझामणा। झारखंड विधानसभा निर्वाचन लागि जेएमएम आरजेडी ओ कांग्रेस आसन को नहीं जो टणाउटर चलता एवं से पूर्णच्छेद पड़ी। एवं तीन दल भितर बुझामणा होइथिबार सूचना मिली। कांग्रेस पक्षर आयोजित सांबादिक सम्मेलन में कांग्रेस प्रदेश प्रभारी आरपीएन सिंह कहते जे महामेंटर आसन बुझामणा अनुजाई जेएमएम 43 आसन निर्वाचित लड़ब। कांग्रेस 31 एवं आरजेडी 7 आसन निर्वाचन लड़ब। से आहरी जे कौन आसन बंधुत्वपूर्ण लड़े हेबना। बाघ छाल और हाथी दात जबत 3 गिरफ एवं क्राइम ब्रांच रिमांडे। कलाहांडी जिलार 3 जन वन्यजंतु अंग प्रत्यंग चोराचालाणकारी को क्राइमब्रांच स्पेशल टास्क फोर्स गिरफ्त करी कोर्ट चालाण करथिबा जणा पड़ी। सेमानक ठारु गोटिए कलरापतरिया बाघ छाल समेत हाथी दात जबत कर प्रकाश पाई। गिरफ अभियुक्त नरला थाना अंतर्गत पाजियावाली ग्रामर दिगा सबर और शुक्रु माझी एवं अन्य जने छत्तीसगढ़ रवींद्र सिंह बोली पुलिस सूत्र प्रकाश। समस्या रे आचार्य हरिहर कर्कट चिकित्सा केन्द्र सेपटे योजना एपटे बंद। 8 मास होला जंत्रणा उपशम इंडोर सेवा बंद उठाई नेले बेड। सबु जिले खुलिबो जंत्रणा उपशम केन्द्र सबुठी रहिबो 6 लेखाए बेड। से नहीं 10 जिला मुख्य चिकित्सालय को 10 लाख टंका मध्य प्रदान करा जाएगी। मुख्यमंत्री के अध्यक्षता रे अनुष्ठित बैठक यह घोषणा होई। राज्यर प्रमुख कैंसर चिकित्सालय आचार्य हरिहर कर्कट केन्द्र खुली प्रथम जंत्रणा उपशम केन्द्र 8 मास होला इंडोर सेवा बंद रही। सबकि ठीक चली कर्तृपक्ष कहला बेले एवं केवल आउटडोर रोगी चिकित्सा मिलू। यह सहित आज खबर को मुझे यार रखुची नमस्कार।